ମା ପାଖକୁ ପୁଅ ଆସିବାକୁ ମୁଁ କ'ଣ କହିପାରିବି? ଆଉ ଯେତିକି ମୁଁ ଜାଣିଛି ମୋ ମା କହିବା କଥା, ଏ ମାଆଙ୍କୁ ମନାସିକି ମୋ ମା ମୋତେ ପାଇଛନ୍ତି, ତେଣୁକରି ମୋର ମା ପାଖକୁ ପୁଅ ଆସିଛି। ସୋ ତାର ଖୁସିର କ'ଣ କିଏ କଳ୍ପନା କରିପାରିବ, ତାକୁ ବର୍ଣ୍ଣନା କରିପାରିବ? ସମସ୍ତଙ୍କ ସୁଖ ସମୃଦ୍ଧି ଶାନ୍ତିରେ ସୁସ୍ଥ ରୁହନ୍ତୁ, ଏତିକି ମୋର ସବୁବେଳେ କାମନା। ଅନେକ କଥା ସେ ରହିଛି, କିନ୍ତୁ ଠାକୁରାଣୀଙ୍କୁ ପୂଜା କରିକି ମୋତେ ପାଇଛନ୍ତି ସେତିକି ମୁଁ ଜାଣିଛି। ତେଣୁକରି ନ୍ୟାଚୁରାଲି ପ୍ରତ୍ୟେକ ବର୍ଷ ଆସିବାଟା କି ଯେତେବେଳେ ବି ମନ୍ଦିରକୁ ଯାଇକି ମାଆଙ୍କ ଦର୍ଶନ କରିବାଟା, ଏଇଟା ଗୋଟେ ସୌଭାଗ୍ୟ। ଦେଖନ୍ତୁ, ରାଜନୀତିର ୟା ସହିତ କୌଣସି ସମ୍ପର୍କ ନାହିଁ, ଏଇଟା ମାଆ ପୁଅର ଭେଟଘାଟ କହିପାରିବା ଆପଣ। ମାଆର ଆଶୀର୍ବାଦ ଭଲ ପାଇବା ସବୁବେଳେ ପୁଅ ପାଇଁ ତା ସନ୍ତାନ ପାଇଁ ରହିଛି, ତେଣୁକରି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ସେମିତି ସବୁବେଳେ ରହିଥାଉ। କିଛି ନାହିଁ, ଆଶା ହେଉଛି ଯେ ଏତିକି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିକାଲିକା ଯେଉଁ ସମୟରେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମନା। ନାହିଁ, 2024 କହିକି ନାହିଁ, ମାଆର ଆଶୀର୍ବାଦ ମାଆର ଭଲ ପାଇବା ସବୁବେଳେ ତା ଛୁଆ ପାଇଁ ରହିଥାଏ, ତେଣୁକରି ମାଆ ପୁଅକୁ କେତେବେଳେ ଆସିଲେ ସେଠି କିଛି ପାଇବାର ଆଶା ନଥାଏ। ସେଠି ନାହିଁ, ସେମିତି କିଛି ନାହିଁ, ମାଆର ଭଲ ପାଇବା ଥାଉ ସବୁବେଳେ ସେମିତି, ମାଆର ଆଶୀର୍ବାଦ ଥାଉ ସବୁବେଳେ ସେମିତି, ଏତିକି ହିଁ ଆସ। ସେଇଟା ବହୁତ ଆଗରୁ ହେଇଯିବ, ଆହୁରି 8-10 ମାସ ସମୟ ଅଛି, ସମୟ ଆସିଲେ କଥା ହେବା।